ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସେଲ୍ଫି ହେଲା କାଳ। ସେଲ୍ଫି ନେବା ସମୟରେ ବଜ୍ରାଘାତରେ ଚାଲିଗଲା 11 ଜଣଙ୍କର ଜୀବନ। ଆମେର ପ୍ୟାଲେସ୍ ନିକଟରେ ବଜ୍ରପାତ ଯୋଗୁଁ ମୋଟ 11 ଜଣ ପ୍ରାଣ ହରାଇଥିଲା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ରାଜସ୍ଥାନର ରାଜଧାନୀ ଜୟପୁରରେ ପ୍ରବଳ ବର୍ଷା ହେଉଥିଲା ବେଳେ ଲୋକମାନେ ଏକ ୱାଚ୍ ଟାୱାରରେ ସେଲ୍ଫି ନେବାରେ ବ୍ୟସ୍ତ ଥିଲେ। ରିପୋର୍ଟରେ କୁହାଯାଇଛି ଯେ ବଜ୍ରପାତ ସମୟରେ ୱାଚ୍ ଟାୱାର ଓ ଦୁର୍ଗରେ 37 ଜଣ ଲୋକ ଉପସ୍ଥିତ ଥିଲେ। ଆତଙ୍କିତ ଅବସ୍ଥାରେ ଟାୱାରରୁ ଡେଉଁ ପଡ଼ିବା ପରେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଛି। ଏହା ବ୍ୟତୀତ ମଧ୍ୟ ରାଜସ୍ଥାନର କିଛି ଅଞ୍ଚଳରେ ବଜ୍ରପାତ ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଏହି ମୃତ୍ୟୁକୁ ନେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମବେଦନା ଜଣାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ସେଲ୍ଫି ହୋଇଛି କାଳ, କାରଣ ସେଲ୍ଫି ସମୟରେ ଏମିତି ତ ବଜ୍ରାଘାତ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ସେ ସମୟରେ କୌଣସି ଲୋକ ବାହାରକୁ ଯିବା ଉଚିତ ନୁହଁ, କିନ୍ତୁ ସେ ସମୟରେ ଲୋକମାନେ ଯାଇକି ପୁଣି ସେଠାରେ ପୁଣି ସେଲ୍ଫି ନେବା ପରେ ପୁଣି ଏମିତି ହଇରାଣ ହେବାକୁ ପଡ଼ିଛି, ଯେଉଁଠି ପ୍ରାଣ ଚାଲିଯାଇଛି। 11 ଜଣଙ୍କର ଜୀବନ ଆମେ କହିପାରିବା ବହୁତ ବଡ଼ କଥା। 11 ଜଣଙ୍କର ଜୀବନ ଚାଲିଛି, ଆଉ ଯେଉଁ ଆହୁରି ବହୁତ ଜଣ ମଧ୍ୟ ଆହତ ହୋଇଛନ୍ତି। ତ ଯେତେବେଳେ ବି ଆପଣ ଘଡ଼ଘଡ଼ି ବହୁତ ଜୋରରେ ହେଉଛି ବା ବହୁତ ଜୋରରେ ବିଜୁଳି ଘଡ଼ଘଡ଼ି ହେଉଛି, ସେତେବେଳେ ବାହାରକୁ କେବେ ବି ଯାଆନ୍ତୁନି। ସେଲ୍ଫି ତ ବହୁତ ଦୂରର କଥା, ଆପଣ ବହୁତ ଟାଇମ୍ରେ ଜାଣିଥିବେ ସେଲ୍ଫି ବହୁତ ଲୋକଙ୍କ ପାଇଁ କାଳ ହୋଇଛି, ଯାହା ବର୍ତ୍ତମାନ 11 ଜଣଙ୍କର ଜୀବନ ନେଇଯାଇଛି। ଆଶା କରୁଛି ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବାକୁ ମିଳୁଥିବ। ଯଦି ଶିଖିବାକୁ ମିଳୁଥିବ ନିଶ୍ଚିତ ଭାବରେ ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।